आहत हरिणर मृत्यु। गंजाम जिला उत्तर घुमुसर बनखंड मुजागड़ रेंज रे हरिणर मृत्यु घटी। କ୍ଷତାସ୍ତ ଅବସ୍ଥାରେ ହରିଣଟି ମୁଜାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶି ଯାଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀମାନେ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିଥିଲେ। ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଥିବାରୁ ହରିଣର ଚିକିତ୍ସା କରୁଥିବା ସମୟରେ ତାହାର ମୃତ୍ୟୁ ଘଟିଛି। ଗତ କିଛି ଦିନ ହେବ ମୁଜାଗଡ଼ ଅଞ୍ଚଳରେ ହରିଣଟି ବୁଲାବୁଲି କରୁଥିବା ବେଳେ ଆଜି କୁକୁରପଲ ହରିଣଟିକୁ ଶିକାର ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ହରିଣଟି ମେଡ଼ିକାଲ ପରିସର ଭିତରେ ପଶିଥିବା ଜଣାପଡ଼ିଛି, କିନ୍ତୁ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ।